ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଗୁପ୍ତ ଦ୍ୱାର ଦେଇ ମଦ ଦୋକାନ ଖୋଲିବା ପ୍ରୟାସ, ଠିପି ଖୋଲା ମଦ ଦୋକାନ ଓ ବିୟର ବାର ଖୋଲିବା ପାଇଁ ମାର୍ଚ୍ଚ ଶେଷ ସୁଦ୍ଧା ସମୟ ନିର୍ଦ୍ଧାରଣ କରାଯାଇଥିଲା। ଏଥିରେ କେତେକ ଆଶାୟୀ ବାଦ ପଡ଼ିଯାଇଥିଲେ। ବିଭିନ୍ନ ସମସ୍ୟା ଯୋଗୁଁ କାଗଜାତ ଓ ସିକ୍ୟୁରିଟି ମନି ଡିପୋଜିଟ୍ ହୋଇପାରିନଥିଲା, ତେଣୁ ମଦ ବ୍ୟବସାୟୀମାନେ ଅନ୍ୟ ପଥା ଆପଣେଇଛନ୍ତି। ବିଭାଗୀୟ ଅଧିକାଂଶଙ୍କୁ ମୋଟା ଅଙ୍କରର ଖୁସି କରି କାମ ହାସଲ କରିବା ପ୍ରୟାସ କରୁଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।